ସାଙ୍ଗମାନେ ଆଜି ଆମେ ଶୁଣିବା ଅସୁନ୍ଦର ଗଛର କାହାଣୀ। ଅନେକ ଦିନ ତଳର କଥା। ଏକ ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ ଥିଲା। ସେହି ଜଙ୍ଗଲର ସବୁ ଗଛଗୁଡ଼ିକ ବହୁତ ଉଚ୍ଚ ଓ ସିଧା, କିନ୍ତୁ ଗଛଗୁଡ଼ିକ ମଧ୍ୟରୁ ଗୋଟିଏ ଗଛ ଅଙ୍କା ବଙ୍କା ହୋଇ ଅଲଗା ଦିଗରେ ବଢ଼ୁଥିଲା। ସେହି ଗଛଟି ଅନ୍ୟ ଗଛ ପରି ସିଧା ନଥିଲା। ତାକୁ ଛାଡ଼ିଦେଲେ ଜଙ୍ଗଲରେ ଅନ୍ୟ ସବୁ ଗଛଗୁଡ଼ିକ ବହୁତ ସୁନ୍ଦର। ସେ ଅଙ୍କା ବଙ୍କା ଗଛଟି କେବଳ ଅସୁନ୍ଦର ଥିଲା। ସେଥିପାଇଁ ଅନ୍ୟ ଗଛ ସବୁ ସେହି ଗଛଟିକୁ ଅସୁନ୍ଦର ଗଛ ବୋଲି ଡାକୁଥିଲେ। ସେହି ଗଛକୁ ବହୁତ ଖରାପ ଲାଗୁଥିଲା। ସେ ଜଙ୍ଗଲର ଅନ୍ୟ ଗଛଗୁଡ଼ିକୁ ଦେଖି ନିଜ ସହ ତୁଳନା କରୁଥିଲା ଓ ନିଜକୁ ନିଜେ ଦେଖି ବହୁତ ମନ ଦୁଃଖ କରୁଥିଲା। ଅନ୍ୟ ଗଛଗୁଡ଼ିକ ଯେତେବେଳେ ତାର ମଜା ଉଡ଼ାଉଥିଲେ ସେ ବହୁତ ରାଗି ଯାଉଥିଲା ଓ ସେମାନଙ୍କୁ ଈର୍ଷା ମଧ୍ୟ କରୁଥିଲା। ଦିନେ ଜଣେ କାଠୁରିଆ ଜଙ୍ଗଲକୁ କାଠ ହାଣିବା ପାଇଁ ଆସେ। କାଠୁରିଆଟି ଜଙ୍ଗଲରେ ବୁଲି ବୁଲି ସବୁ ଗଛଗୁଡ଼ିକୁ ଦେଖିଲା। ସେ ଏହା ଦେଖି ବହୁତ ଖୁସି ହୋଇଗଲା କି ଜଙ୍ଗଲରେ ତ ବହୁତ ଗୁଡ଼ିଏ ଲମ୍ବା ଓ ସିଧା ଗଛ ଅଛି। କାଠୁରିଆ କହିଲା, ମୁଁ ବହୁତ ଭାଗ୍ୟଶାଳୀ। ମୁଁ ଏହି ସବୁ ବଡ଼ ଗଛଗୁଡ଼ିକୁ କାଟିବି ଓ କାଠ ବିକ୍ରି କରି ବହୁତ ପଇସା ରୋଜଗାର କରିବି। ଏହା କହି କାଠୁରିଆ ଲମ୍ବା ଲମ୍ବା ଗଛଗୁଡ଼ିକୁ କାଟିବା ଆରମ୍ଭ କରିଦେଲା। ସେ ଗଛ କାଟୁ କାଟୁ ଯେତେବେଳେ ଅସୁନ୍ଦର ଗଛଟିକୁ ଦେଖିଲା, ସେ ମନେ ମନେ ଭାବିଲା, ଏଇ ଗଛଟି ମୋର କୌଣସି କାମରେ ଆସିବନି। ଏ ଗଛର ଡାଳଗୁଡ଼ିକ ଅଙ୍କା ବଙ୍କା ହେଇଛି। ଏଥିରୁ ଛୋଟ ଟେବୁଲ ମଧ୍ୟ ହେବ ନାହିଁ। ସେଥିପାଇଁ ଅସୁନ୍ଦର ଗଛଟିକୁ ଛାଡ଼ି ଅନ୍ୟ ସବୁ ଗଛଗୁଡ଼ିକୁ କାଟିବାକୁ ଲାଗିଲା। ଅସୁନ୍ଦର ଗଛଟି ବହୁତ ଖୁସି ହୋଇଗଲା। ସେ ନିଜକୁ ନିଜେ କହିବାକୁ ଲାଗିଲା, ଏହା ସତ୍ୟ ଯେ ମୁଁ ଦେଖିବାକୁ ବହୁତ ଅସୁନ୍ଦର। ଅଙ୍କା ବଙ୍କା ମୋର ରୂପ, କିନ୍ତୁ ଆଜି ଏହି ଅସୁନ୍ଦର ରୂପ ପାଇଁ ମୋର ଜୀବନ ରକ୍ଷା ହୋଇଗଲା। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।